ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଏମୋହି ତୋର ପାଦ ଲାଗି କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ ବିଧବା ପ୍ରାୟେକ ଦିଶିବ। ଏହାର ଗର୍ଭେ ଯେତେ ଜନ ଗ୍ରାମ ଔଷଧି ଗିରିଗଣ ସମୁଦ୍ର ଆଦି ଜଳସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ୱେଶ୍ୱର, ତୁ ଈଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୁଳେ ବୃଷ୍ଟି ମତ୍ସେ ମୁଁ ଯେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର ଏ ସ୍ନେହ ପାଶ ଦୂର କର। ହୋ ନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି ତୋର ଚରଣେ ରହୁମତି। ଗଙ୍ଗାର ସ୍ରୋତେ ସର୍ବବଂଶେ ଯେସନେ ସିନ୍ଧୁ ସିନ୍ଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି, ଦୁଷ୍ଟ ନାଶନେ ତୋର ଦେହି। ଅବନୀ ରଖି ଆଦି ମୂଳ ନାଶିଲୁ ଦୁଷ୍ଟ କ୍ଷତି କୂଳ। ତୋତେ ଚିନ୍ତିଣ ସେ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଚରଣ ସୋଦର ଭକ୍ତ ଜନଙ୍କ ସୁଖ ଘର। ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର ଭୋନାଥ ଶରଣ ତୋହର। ସୁତ କହନ୍ତି ମଞ୍ଜୁ ବାଣୀ କୁନ୍ତି ବଚନ କର୍ଣ୍ଣେ ଶୁଣି। ସୁତ ଉବାଚ: ଅଳପ ହସି ଦାମୋଦର କୋମଳ ବଚନ ଗଭୀର। କହିବି ସତ୍ୟ ଏ ବଚନ କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀକୁ ଆଶ୍ୱାସି। ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ୍ନ ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ କୃଷ୍ଣର ମୁଖକୁ ଅନାଇ କପାଳେ ଦେଇବେନି କର କହଇ ରାଜା ଯୁଧିଷ୍ଠିର: ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି ଅନେକ ଅକ୍ଷୌହିଣୀ ମାରି। ବାଳକ ମିତ୍ର ବନ୍ଧୁ ପୁତ୍ର ପିତୃ ଭ୍ରାତୃ ଯେ ଗୁରୁ ସୁତ ଏମାନ ନାଶି ଅବିବେକ ନିଶ୍ଚୟ ପଡ଼ିବି ନରକ। ପଡ଼ିଲି କର୍ମର ଆୟତେ କେବେ ହେ ମୋକ୍ଷ ନାହିଁ ମତେ। ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ। ରାଜା ବିଷୟ ଶତ୍ରୁ ବଧେ ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏକଥା ମୋତେ ବୋଧ ନୁହେଁ, ସକଳ ଘଟେ ହରି ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ, ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁ ବାନ୍ଧବ ନ ପ୍ରମାଣି ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କ ମରଣେ ଜନ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ କାହାକୁ ଅବା ଭୋଗ ହେବ। ଦେହେ ଲାଗିଲା ପଙ୍କ ଯେହ୍ନେ ନ ଛାଡ଼େ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଦେହେ ଆଣି ବଳି ମଦ୍ୟ ଯେସନେ ତାପ ଖାଳି। ପ୍ରାଣୀର ବଧ ପ୍ରାଣୀ ହିତେ କାହୁଁ ତରିବ ଯୋଗ୍ୟ ମତେ। ହେମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ନାନା ମତେ। ତକ୍ଷଣେ ପ୍ରଭୁ ନରହରି ମାୟାରେ ତାର ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି। ସେ ମାୟାଧର ପାଦ ଗତେ ନମୋହି ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ରକ୍ଷଣେ କୁନ୍ତି ସ୍ତବ ନାମ ଅଷ୍ଟମୋଧ୍ୟାୟ।